ଭୁବନେଶ୍ୱର ଅପହରଣ, ବ୍ରହ୍ମପୁରରେ ମରଣାନ୍ତକ ଆକ୍ରମଣ, ଜଣେ ବିଲ୍ଡରଙ୍କୁ ବ୍ରହ୍ମପୁରରେ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଛନ୍ତି ନୟାପଲ୍ଲୀ ଅଞ୍ଚଳର ଯୁବ ବିଲ୍ଡର ରାହୁଲ ସ୍ୱାଇଁ। ଟଙ୍କା କାରବାର ନେଇ ଅପହରଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତ ରବିବାର ସନ୍ଧ୍ୟା ସମୟରେ କିଛି ଦୁର୍ବୃତ୍ତ ସିଆର୍ପିଏଫ୍ ଛକ ନିକଟରୁ ଅପହରଣ କରିଥିବା ନେଇ ଅଭିଯୋଗ କରିଛନ୍ତି ରାହୁଲ। ସନ୍ତୋଷ ଜେନା ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ସନ୍ତୋଷ, ପୁରା ଖବର କ'ଣ? ନିଶ୍ଚିତ ଅପୂର୍ବ, ଆପଣ ଜାଣିଛନ୍ତି ଲଗାତାର ଭାବରେ ଟଙ୍କା କାରବାର ହଉ କିମ୍ବା କାହାକୁ ଧମକେଇବା ହଉ, ଏଭଳି କାମ କରିବା ଏବଂ ତା ସହିତ ଅପହରଣ କରି ନେଇ ମାଡ଼ ମାରିବା, ଏଇ ଗୋଟିଏ ବର୍ତ୍ତମାନ କହିପାରିବା ଯେ ଗୋଟିଏ ପ୍ରତ୍ୟେକ ଦିନର ଘଟଣା ହେଇଛି। ଯେ ଲଗାତାର ଏ ଘଟଣାରେ ଏଭଳି ଘଟଣା ହେଇଥିଲା ଯେ ଯିଏ ରହିଛନ୍ତି ରାହୁଲ ସ୍ୱାଇଁ ଅଛନ୍ତି, ସେ ଅନେକଙ୍କ ଜାଗାରୁ ଟଙ୍କା କିଛି ଆଣିଛନ୍ତି ଏବଂ ଟଙ୍କା କିଛି ଦେଇଛନ୍ତି, ଏବଂ ଯେତେବେଳେ ତାଙ୍କୁ ଟଙ୍କା ତାଙ୍କଠୁ ଟଙ୍କା ପାଉଥିବା ଲୋକମାନେ ବାରମ୍ବାର ଲକ୍ଷାଧିକ ଟଙ୍କା ରାହୁଲ ସ୍ୱାଇଁ ନେଇଛନ୍ତି, ତାଙ୍କୁ ମାଗୁଥିଲେ ଏବଂ ସେ ଯାହାଙ୍କୁ ଦେଇଥିଲେ ଅର୍ଥାତ୍ ସେ ଯୋଉଠି ଇନଭେଷ୍ଟ କରିଥିଲେ ସେ ଟଙ୍କା ଯେତେବେଳେ ପାଉନଥିଲେ ବାରମ୍ବାର ସେ ଫୋନ କରୁଥିଲେ ମାଗୁଥିଲେ, କିନ୍ତୁ ସବୁଠୁ ବଡ କଥା ହଉଛି ଯୋଉ ଟଙ୍କା ଆଣିଥିଲେ ସେ ଯୋଉ ସମୟ ସୀମା ଦଉଥିଲେ ସେ ସମୟରେ ଟଙ୍କା ଦେଇପାରୁନଥିଲେ, ଏବଂ ଏଇ ଘଟଣାକୁ ନେଇ ଘଟଣା ପୁରା ଆଗକୁ ଗଲା ଏବଂ ତା ସହିତ ଟକରା ଟକରି ପରିସ୍ଥିତି ହେଲା ଏବଂ ଅପହରଣକାରୀ ମାନେ ଏକ ପ୍ରକାର ଧମକ ଦେଲେ ଘରୁ ଉଠେଇ ନେବା ପାଇଁ, ଏବଂ ରବିବାର ଦିନ ସନ୍ଧ୍ୟାରେ ସିଆର୍ପିଏଫ୍ ଛକ ନିକଟରୁ ତାଙ୍କୁ ଅପହରଣ କରାଗଲା। ତା ସହିତ ଟଙ୍କା ଯୋଉ ଟଙ୍କା ପାଇବାର ଅଛି ସେ ଟଙ୍କା ଯଦି ସେ ଦିଅନ୍ତି ତାପରେ ତାକୁ ଛଡ଼ା ବୋଲି କୁହାଗଲା, ଏବଂ ମରଣାତ୍ମକ ଆକ୍ରମଣ ମଧ୍ୟ କରାଗଲା। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ଯେତେବେଳେ ମାମଲା ରୁଜୁ କରି ତଦନ୍ତ କଲା ଏବଂ ଏକଥା ଜାଣିବାକୁ ପାଇଲା ଯେ ୟା ପଛରେ ଟଙ୍କା କାରବାରର ଘଟଣା ଅଛି, ଏବଂ ଦୁଇ ଜଣଙ୍କୁ ଆପୋଷ ବୁଝାମଣା କରିବା ସହିତ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଯେଉଁମାନେ ଅପହରଣ କରିଛନ୍ତି ସେମାନଙ୍କ ନାଁରେ ବର୍ତ୍ତମାନ ମାମଲା ରୁଜୁ ହେଇଛି, ଏବଂ ରାହୁଲ ସ୍ୱାଇଁ କେତେ ଟଙ୍କା ଦେଇଛନ୍ତି, କେତେ ଟଙ୍କା ଲୋକଙ୍କଠୁ ଆଣିଛନ୍ତି ଆଉ ଲୋକଙ୍କୁ ତା ସେ କେତେ ଟଙ୍କା ଦେବେ ଏ ବିଷୟରେ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା ପ୍ରତିନିଧି, ଏ ନେଇ ପୁରା ଅପଡେଟ୍ ଦେଉଥିଲେ ଯେ ରାହୁଲ ସ୍ୱାଇଁ ନାମକ ଜଣେ ଯୁବ ବିଲ୍ଡରଙ୍କୁ ଭୁବନେଶ୍ୱରରୁ ଅପହରଣ କରି ନିଆଯାଇ ବ୍ରହ୍ମପୁରରେ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି, ଆଉ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି।